ସୋୟାବିନ ବଢ଼ି ତରକାରୀ ଆରମ୍ଭ କରିବା ଆଜି। କଡ଼ାଇ ବସେଇଲେ ପାଣି ପ୍ରଥମ ଗୋଟେ ଗିଲାସ ଦେଲି। ପାଣିଟା ଗରମ ହେବ। ପାଣିଟା ଗରମ ହେଇଗଲା। ପାଣିଟାକୁ ଏବେ କାଢ଼ି ଥିବା ଗରମ ପାଣିରେ ସୋୟାବିନ ପକାଇଦେଲି। ତେଲରେ ସୋୟାବିନ ବଢ଼ିକି ଭଲକି ଭାଜିଦେଲି। ଲାଲ ହେଇଗଲା। ଏବେ କାଢ଼ିଦେବି। ଆଳୁ ଭଜା ହେଇଗଲା। ଆଳୁ ଏବେ ଲାଲ ହେଇଗଲା। ଆଳୁକୁ ଏବେ କାଢ଼ିଦେବି। ତାପରେ ପିଆଜ ପକାଇଲି। ପିଆଜକୁ ଭାଜିବି।